ନଦୀରେ ଡଙ୍ଗା ନୌଚାଳନା ବିଷୟ 13 ମସିହାରୁ ଏଇଟା କେସ୍ ଅଛି, ଇନଭେଷ୍ଟିଗେସନ୍ ସିବିଆଇ କରୁଛନ୍ତି, ତେଣୁ ଆମକୁ ବି ଆଗରୁ ବି ପଚରା ଉଚରା କରିଛନ୍ତି। କାହିଁକିନା ମୁଁ ତ ଆଜ୍ ଏ ମିନିଷ୍ଟର, ଯାହା ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ହେଇଛି ସେଥିରେ ତ ମୁଁ ନିଜସ୍ୱ କିଛି ନିଷ୍ପତ୍ତି ନେଇନି, ଏବଂ ସେ ବିଷୟରେ ସବୁ କଥା ସେମାନେ ଫାଇଲ ଫାଇଲ ସବୁ ନେଇଛନ୍ତି ଡିପାର୍ଟମେଣ୍ଟରୁ। ପୁଣି ଆଜି ମୁଁ ଆଇସୋଲେସନରେ ଅଛି, କାରଣ ମୁଁ କରୋନାରୁ ଯେଉଁ ଆଇସୋଲେସନ ପାଇଁ ଡକ୍ଟରର ପରାମର୍ଶ ଅନୁସାରେ ଅଛି, ତେଣୁ ସେମାନେ ଯେତେବେଳେ ଚାହିଁ କୋପରେଟ କରିବି, ଯଦି କ'ଣ ପଚାରିବାର ଅଛି ପଚାରନ୍ତୁ। ତେଣୁ ଆମେ ତେଣୁ ଏ ବିଷୟରେ ତାଙ୍କର ଯଦି ସନ୍ଧାନ କ'ଣ ସେମାନେ କ'ଣ ଯଦି ସେମାନେ ଖୋଜିଥିଲେ କି ପଚାରିଥିଲେ, ତେଣୁ ସେ ବିଷୟ ସେମାନେ ଦେଖିଲେ ଏବଂ ଗଲେ। ସାର ଏକ୍ଜାକ୍ଟଲି ସିବିଆଇ କ'ଣ ପ୍ରଶ୍ନ କଲେ ଆପଣ, କୋଉ ପ୍ରସଙ୍ଗରେ ଜାଣିବା ପାଇଁ ଚାହୁଁଥିଲେ ସିବିଆଇ? ନାଇଁ ମତେ ଯାହା କହିଲେ ଯେ ମୁଁ କହିଲି ଆପଣ କାହିଁକି ଆସିଲେ ନା ନାଇଁ, ଆମେ ଯୋଉ ଡଙ୍ଗା ଯୋଉ ସେଇ କେସ୍ରେ ଆମେ କିଛି ସନ୍ଧାନ କରିବା ପାଇଁ ଯେ ପେପର୍ସ କି କ'ଣ ଆମେ ଜାଣୁଛୁ। ମୁଁ କହିଲି ପେପର୍ ସବୁ ଅଛି ଟୁରିଜିମ୍ ଡିପାର୍ଟମେଣ୍ଟରେ, ଗଭର୍ଣ୍ଣମେଣ୍ଟରେ ଅଛି, ସିବିଆଇ ପାଖରେ ଅଛି, ଏବଂ ଏ ବିଷୟରେ ସବୁ ଜଣା ଅଛି। ତେଣୁ ତାପରେ ଯଦି ଆଉ କ'ଣ ଅଛି ପଚାରନ୍ତୁ ମୋତେ, କିନ୍ତୁ ସେ କିଛି ସମୟ ରହିଲେ ଏବଂ କାଗଜପତ୍ର ଦେଖିଲେ ଯେଉଁଟା ଆମର ପୁରୁଣା ସବୁ ଡକ୍ୟୁମେଣ୍ଟ ସବୁ ଥିଲା, ଏବଂ ତାପରେ ତାକୁ ସେଇ କଥାକୁ କହିକି ଗଲା। ସାର ସିବିଆଇ କିଛି ଜାଣିବା ପାଇଁ ଚାହୁଁଛି କି, ଯାହାଫଳରେ ବାରମ୍ବାର ଆସୁଛି ମୁଁ ଏ ବିଷୟରେ ଅଧିକା କହିପାରିବିନି, କାରଣ ଆମେ ତ କୋପରେସନ କରିବା କଥା କରିବୁ। 13 ମସିହାରୁ ଏଇଟା ଚାଲିଛି, ମୋର ବୋଲି ନୁହେଁ କେବଳ, ଏଇ ମାନେ ଏଥିରେ ଏ ରିଲେଟେଡ୍ ଯେଉଁ ଯେଉଁ ଅଛନ୍ତି ତା ଚାଲିଛି। ତେଣୁ ଆଜି ସେମାନେ ତ କହିଲି ଯେ ମୁଁ ଆଇସୋଲେସନରେ ଅଛି, ତେଣୁ ଆଇସୋଲେସନରେ ଅଛି ତାଙ୍କ ଯାହା ଦରକାର ତାଙ୍କର। ସାର ଆପଣଙ୍କୁ ସିବିଆଇ ନୋଟିସ କରିଥିଲା ନା ହଠାତ୍ ଆସିଲା ସିବିଆଇ? ଟିକେ ଟିକେ ହଁ, ମୋତେ ତ ଆଗରୁ ନୋଟିସ ହେଇଥିଲା। କେବେ ସାର ନୋଟିସ ହେଇଥିଲା? ମୁଁ ସେସବୁ ମୁଁ ଆଗରୁ ଯାଇଛି, ହାଜର ହେଇଛି, ଡକ୍ୟୁମେଣ୍ଟ ଅଛି। ଏବେ ସଡନ୍ ଆସିଲେ? ଆଗରୁ ନୋଟିସ ଯେବେ ହେଇଥିଲା ମୁଁ ଆଟେଣ୍ଡ କରୁଛି। ସାର ସିବିଆଇ କିଛି ଜାଣିବା ପାଇଁ ଚାହୁଁଛି? ମୁଁ ସବୁବେଳେ କୋପରେଟ କରୁଛି, ମୁଁ ଅଧିକା କହିପାରିବିନି ବର୍ତ୍ତମାନ ସ୍ଟେଜରେ। ହଁ ସେଟା 13 ମସିହାରୁ ତ ଚାଲିଛି। ସାର କ'ଣ ବାକି ରହିଯାଉଛି ଅକୁହା କଥା କହିପାରିବି? ଇନଭେଷ୍ଟିଗେଟିଂ ଏଜେନ୍ସି। ସାର ଏକ୍ଜାକ୍ଟଲି ଆଜି ଆପଣ କେତେଟା ପ୍ରଶ୍ନ ପଚାରିଲେ ସିବିଆଇ, କ'ଣ ପଚାରିଲେ? ମୋତେ ସିଧାସଳଖ ମୋତେ କହିଲେ ଡକ୍ୟୁମେଣ୍ଟ ଆମେ ଯେଉଁଟା ପୁରୁଣା ଯଦି କିଛି ଆପଣଙ୍କ ପାଇଁ ଥିବ କାଗଜପତ୍ର କରେସ୍ପଣ୍ଡେଣ୍ଟ ଆମେ ଦେଖିବୁ। ମୁଁ ତାଙ୍କୁ କହିଲି ଦେଖି ନିଅନ୍ତୁ ସବୁ ଦେଖିଲି। କିଛି ଡକ୍ୟୁମେଣ୍ଟ ଆପଣ ସାର ଦେଲେ କି ସିବିଆଇକୁ? ଡକ୍ୟୁମେଣ୍ଟ କିଛି ତାଙ୍କର ଯାହା ଯେଉଁ କରେସ୍ପଣ୍ଡେଣ୍ଟ କି ସମ୍ମୁଖୀନ ଆଗରୁ ହେଇଛି, ତେଣୁ ଏଥିରେ 13 ମସିହାରୁ ଚାଲିଛି। ଆଉ କ'ଣ ମୁଁ କୋପରେସନ କଲି ଯେହେତୁ ମୁଁ ଆଇସୋଲେସନ ଅଛି। ଆପଣଙ୍କ ପୈତୃକ ସମ୍ପତ୍ତିରେ ପୈତୃକ ଘରେ ରେଡ୍ କରୁନାହାନ୍ତି ତାଙ୍କର କାଗଜପତ୍ର? ଆପଣଙ୍କ ପାଖରୁ କିଛି ଡକ୍ୟୁମେଣ୍ଟ ନେଲେ କି? ଆଜ୍ଞା ଘଟଣା ପ୍ରଭାବ କହିବ ମୁଁ କହିପାରିବିନି, ଆମେ କୋପରେଟ କରିବା କଥା କରୁଛୁ।